ବିଜୁ ବାବୁ ଏଇ ନାଁ ହିଁ ଯଥେଷ୍ଟ। ବଞ୍ଚିଥିଲା ବେଳେ ସେ ଯେମିତି କୋଟି ଓଡ଼ିଆଙ୍କ ହୃଦୟରେ ଥିଲେ, ମୃତ୍ୟୁ ପରେ ବି ସେମିତି ରହିଛନ୍ତି। ଅନେକ ବିଶେଷଣରେ ସେ ଭୂଷିତ। ଜଣେ ପ୍ରତିଷ୍ଠିତ ଖେଳାଳି, ଜଣେ ସାହସୀ ପାଇଲଟ ଓ ଜଣେ ରାଷ୍ଟ୍ରନେତା ଭାବେ ସେ ସବୁଦିନ ମନେ ରହିବେ। ବିଜୁବାବୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ଥିଲେ। ବିଜୁ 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 ପୁସ୍ତକରେ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ନଳିନୀକାନ୍ତ ମହାନ୍ତି ବିଜୁବାବୁଙ୍କ ସମ୍ପର୍କରେ ଏମିତି ଏକ ଆଲେଖ୍ୟ ରଖିଥିଲେ, ଯାହା ଆମ ସମସ୍ତଙ୍କୁ ଚକିତ କରିଦେବ। ସ୍ୱର୍ଗତ ନଳିନୀ ମହାନ୍ତି ବିଜୁବାବୁଙ୍କ ସରକାରରେ ଥିଲେ ପୂର୍ତ୍ତମନ୍ତ୍ରୀ। ଦିନେ ବିଜୁବାବୁ ତାଙ୍କୁ ଡାକିଲେ, ନଳିନୀ, ଗୋଟେ କାମ କରିବାକୁ ପଡ଼ିବ। ସେଥିପାଇଁ ତତେ କେବଳ ଓଡ଼ିଆ ଜାତି ନୁହଁ, ସମଗ୍ର ବିଶ୍ୱ ମନେ ରଖିବ। ପୁରୀ ଜଗନ୍ନାଥ ହେଉଛନ୍ତି କୋଟି ପ୍ରାଣର ଦେବତା। ଏହି ମନ୍ଦିର ପାଖରେ ସମୁଦ୍ର। କେତେବେଳେ ଯେ ପ୍ରାକୃତିକ ବିପର୍ଯ୍ୟୟ ନ ହେବ ତାହା କହିହେବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ବହୁ ବଡ଼ ବଡ଼ କୀର୍ତ୍ତିରାଜି କ୍ଷତିଗ୍ରସ୍ତ ହୋଇଯାଇଛି। ଆମକୁ ପୁରୀ ମନ୍ଦିର ପାଇଁ ବୈଜ୍ଞାନିକ ପଦ୍ଧତିରେ କିଛି କାମ କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିର ତଳ ପାଖରେ ଚକ ଲଗାଯିବ। ଯଦି ଜୋରରେ ପବନ ଆସେ ଓ ବାତ୍ୟା ହୁଏ, ତେବେ ମନ୍ଦିର ଆପେ ଆପେ ନଇଁଯିବ। ପବନ କିମ୍ବା ବାତ୍ୟା କମିଗଲେ ପୁଣି ମନ୍ଦିର ପୂର୍ବ ପରି ସିଧା ହୋଇଯିବ। ବିଜୁ ପଟ୍ଟନାୟକଙ୍କ ଏହି କଥା ସ୍ୱାଭାବିକ ଭାବେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କୁ ଚକିତ କରିଥିଲା। ସେ ବି ଏହାକୁ ହସରେ ଉଡ଼ାଇ ଦେଇଥିଲେ। କିନ୍ତୁ ପରେ ନଳିନୀ ଜାଣିବାକୁ ପାଇଲେ, ବିଶ୍ୱର ବଡ଼ ବଡ଼ ଅଟ୍ଟାଳିକାରେ ବାତ୍ୟା ଓ ପବନକୁ ଆଖି ଆଗରେ ରଖି ଚକ ଲଗାଯାଇଛି। ବିଜୁବାବୁଙ୍କ ମୃତ୍ୟୁ ପରେ ଏହି କଥା ଭାବି ସେ କାନ୍ଦି ପକାଇବା ସହ ବିଜୁବାବୁଙ୍କୁ ହିଁ ବାସ୍ତବରେ ଷ୍ଟେଟ୍ସମ୍ୟାନ୍ ଥିଲେ ବୋଲି କହିଥିଲେ। 1997ରେ ବିଜୁବାବୁ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ଚାହିଁଥିଲେ, କିନ୍ତୁ 1995 ନିର୍ବାଚନ ବେଳେ ସେ ଜୟଲଳିତାଙ୍କଠାରୁ ଟଙ୍କା ଧାର ଆଣିଥିଲେ। ତାକୁ ଶୁଝିବା ପରେ ତାଙ୍କ ପାଖରେ ମାତ୍ର 2 କୋଟି ଟଙ୍କା ଥିଲା। ତଥାପି ବି ବିଜୁବାବୁ ନିଜ ଜିଦ୍ରେ ଅଟଳ ଥିଲେ। ନୂଆ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଏପ୍ରିଲ 4, 5, 6 ଓ 7ରେ ବଡ଼ ସଭା ବି ଆୟୋଜନ କରାଯାଇଥିଲା। ଦଳର କର୍ମୀଙ୍କ ସହ ଆଲୋଚନା କରି ନୂଆ ଦଳ ଗଢ଼ିବାକୁ ନିଷ୍ପତ୍ତି ନେବା ପାଇଁ ବିଜୁବାବୁ ମନସ୍ଥ କରିଥିଲେ। କିନ୍ତୁ ପରେ ସେ ହସ୍ପିଟାଲରେ ଭର୍ତ୍ତି ହେବା ସହ ଇହଦେହ ତ୍ୟାଗ କରିଥିଲେ। ବିଜୁବାବୁଙ୍କୁ ଏମିତି ମନେ ପକାଇଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ ମହାପାତ୍ର କୁହନ୍ତି, ବିଜୁବାବୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଜଣେ ନକ୍ସଲ ବୋଲି କହୁଥିଲେ। 1977ରେ ପାଟ୍ଟଶାଣୀ ଯେତେବେଳେ ଟିକେଟ ପାଇଁ ଯାଇଥିଲେ, ତାଙ୍କୁ ଟିକେଟ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ ବିଜୁବାବୁ। ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ନକ୍ସଲ କହି ବିଜୁବାବୁ ଟିକେଟ ଦେଇନଥିଲେ। ବିଜୁବାବୁ ଓଡ଼ିଶା ରାଜନୀତିରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଭୁଲ ହେବନି। ସତେ ଯେମିତି ତାଙ୍କ ବିନା ଓଡ଼ିଶା ରାଜନୀତିର ଇତିହାସ ଅସମ୍ପୂର୍ଣ୍ଣ ରହିଯିବ। କଂଗ୍ରେସ ଓ ଜନତା ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିଲେ ମଧ୍ୟ ବିଜୁବାବୁ ଆଜି ବି ଭାରତର ରାଜନୀତିରେ ଏକ ଅମ୍ଳାନ ନକ୍ଷତ୍ର ହୋଇ ରହିଛନ୍ତି। କ'ଣ ସତରେ ଆଉ ଓଡ଼ିଶା ମାଟିରେ ଏଭଳି ବରପୁତ୍ର ଜନ୍ମ ନେବେନି? ଖାଲି କ'ଣ ଟଙ୍କାକିଆ ଚାଉଳ, ଛତା, ଜୋତା, କମଳ ଇତ୍ୟାଦି ବାଣ୍ଟିଦେଲେ ଓଡ଼ିଶାରେ ବିକାଶ ହୋଇଗଲା? ଓଡ଼ିଶାରେ କାହିଁ ସେ ୱାର୍ଲ୍ଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର? କାହିଁ ମେଟ୍ରୋ ଷ୍ଟେସନ? କାହିଁ ଏକ୍ସପ୍ରେସୱେ? କାହିଁ MNC କମ୍ପାନୀ? ଆମେ କ'ଣ ଦାଦନ ଶ୍ରମିକ ହବ୍ ବନିବା? ଯଦି ମୋ ଭଳି ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଉଙ୍କି ମାରୁଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓ ମୋ ସହ କନେକ୍ଟେଡ୍ ହୁଅନ୍ତୁ।